ନଟିଆ ନାମକ ଏକ ମାଛବାଲା ତାର ସ୍ତ୍ରୀ ପୂଜା ସାଙ୍ଗରେ ରହୁଥିଲା। ସେ ବହୁତ ଗରିବ ଥିଲା। ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଶି ମାଛ ଧରୁଥିଲେ ଆଉ ସେ ମାଛକୁ ବିକି ଚଳୁଥିଲେ। ତାଙ୍କ ଦୁଇ ଜଣଙ୍କର ବାହାଘରକୁ ବହୁତ ବର୍ଷ ହୋଇଯାଇଥାଏ, କିନ୍ତୁ ତାଙ୍କର ପିଲାପିଲି କିଛି ନଥିଲେ। ଗୋଟିଏ ଦିନ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ନଦୀ କୂଳରେ ମାଛ ଧରୁ ଧରୁ ହଠାତ୍ ପୂଜା କହୁଛି, ହେଇଟି ଆମ ବାହାଘରକୁ ଆର ମାସକୁ 11 ବର୍ଷ ପୂରିଯିବ, ହେଲେ ଆମ ଦୁହିଁଙ୍କର ଗୋଟେ ପିଲାପିଲି ବି ହେଲାନି। ନଟିଆ କହୁଛି, ଆରେ ତୁ ମନ ଦୁଃଖ କରୁଛୁ କାହିଁକି? ଆମ ହାତରେ ଯାହା ତ ଥିଲା ଆମେ କଲୁ, ତାପରେ ଆମେ କ'ଣ କରିପାରିବା? ଆମ ଭାଗ୍ୟରେ ତ ପିଲାର ସୁଖ ନାହିଁ, ଆମେ କ'ଣ କରିପାରିବା କହିଲୁ? ପୂଜା କହୁଛି, ଆରେ ତମେ ତ ଯେମିତି କଥାବାର୍ତ୍ତା କରୁଛ ଯେମିତି ମୋ ପାଇଁ ଲକ୍ଷେ ଟଙ୍କା ଖର୍ଚ୍ଚ କରିଦେଇଛ। ଏ ଦୁନିଆରେ ଲୋକମାନେ ପିଲାଟିଏ ପାଇବା ପାଇଁ କେତେ କ'ଣ କରୁଛନ୍ତି, ଆଉ ତମେ ମୋତେ ଏମିତି କହୁଛ? ନଟିଆ କହୁଛି, ଦେଖ ପୂଜା, ମାଛ ଧରି ଚଳିବା ହେଉଛି ଆମର ଏକମାତ୍ର ରୋଜଗାର। ଆମର ଯେତିକି ରୋଜଗାର ହେଉଛି 2 ବକ୍ତ ଖାଇବା ପାଇଁ ମିଳିଯାଉ, ସେତିକି ଯଥେଷ୍ଟ। ପୂଜା କହୁଛି, ହଁ, ମୋର ବି ମନ ହେଉଛି ପିଲାଟିକୁ କୋଳରେ ଧରି ଖେଳିବା ପାଇଁ, ହେଲେ ମୁଁ କ'ଣ କରିବି? ସାହି ପଡ଼ିଶା ବି ମୋତେ ବାଞ୍ଝ ବୋଲି କହୁଛନ୍ତି। ସେହି ସମୟରେ ନଟିଆ ଜାଲ ଭାରି ଜୋରରେ ହଲଚଲ ହେବାକୁ ଲାଗିଲା। ନଟିଆ କହୁଛି, ଆରେ ପୂଜା, ଶୀଘ୍ର ଜାଲଟାକୁ ଟାଣ, ଦେଖ କେତେ ଜୋରରେ ଜାଲଟି ହଲଚଲ ହେଉଛି। ଦୁଇ ଜଣ ମିଶି ଜାଲଟିକୁ ଉପରକୁ ଟାଣି ଆଣିଲେ। ପୂଜା କହୁଛି, ଜାଲରେ ତ ମାଛ ଠିକ୍ ଠାକ୍ ପଡ଼ିଯାଇଛି, ଚାଲ ଆମେ ୟାକୁ ବଜାରରେ ବିକିଦେଇ ଶୀଘ୍ର ଘରକୁ ପଳେଇଯିବା। ଦୁଇ ଜଣ ମାଛ ବିକିବା ପାଇଁ ବଜାରକୁ ଗଲେ ଆଉ ବଜାରରୁ ମାଛ ବିକି ଘରକୁ ଫେରୁଥିଲେ। ଘରକୁ ଫେରିବା ରାସ୍ତାରେ ଗୋଟେ ଛୋଟ ପିଲାଙ୍କର ଖେଳନା ଦୋକାନ ପଡ଼େ। ପୂଜା କହୁଛି, ଏଇଟି ଶୁଣୁଛ, ତମେ ଯଦି କୁହନ୍ତ ମୁଁ ଗୋଟେ ଖେଳନା କିଣିକି ନିଅନ୍ତି। ନଟିଆ କହୁଛି, ଆରେ ତମେ କ'ଣ ଛୋଟ ପିଲା ହେଇଯାଉଛୁ, ଖେଳନା ନେବ? ହଉ ନିଅ। ତାପରେ ପୂଜା ସେ ଦୋକାନରୁ ଖେଳନା ନେଇ ଆସି ଘର କାମରେ ଲାଗିଗଲା। ହଠାତ୍ ଗୋଟେ ଛୋଟ ପିଲାଟେ ଖେଳୁ ଖେଳୁ ଘର ଭିତରକୁ ପଳେଇ ଆସିଲା। ଆଉ ପୂଜା କହୁଛି, ଆରେ କିଏ ରେ, ଆଜି ହଠାତ୍ ଆମ ଘରକୁ କିଏ ଆସିଛି କି? ଆରେ ପୁଅ, ମୋ ପାଖକୁ ଟିକେ ଆସେ, ଦେଖ ମୁଁ ତୋ ପାଇଁ ଗୋଟେ ଖେଳନା କିଣିକି ଆଣିଛି, ଏଇଟା ନେ, ଏଥିରେ ତୁ ଖେଳିବୁ। ଛୋଟ ପୁଅଟି କହୁଛି, ମୁଁ ଏଇ ଖେଳନାକୁ ନେଇପାରିବି? ପୂଜା କହୁଛି, ଆରେ ହଁ ହଁ, ଏ ଖେଳନା ପରା ମୁଁ ତୋ ପାଇଁ ଆଣିଛି, ନେ। ଆଚ୍ଛା କହିଲୁ ଦେଖି, ତୋତେ ଖାଇବା ପାଇଁ କ'ଣ ଭଲ ଲାଗେ? ପିଲାଟି କହୁଛି, ମୋତେ ନା ମାଛ ଭାତ ଖାଇବାକୁ ଭାରି ଭଲ ଲାଗେ। ପୂଜା କହୁଛି, ହଉ ବାବା, ମୁଁ ତୋ ପାଇଁ ମାଛ ଭାତ କରିଦେବି, ତୁ ପେଟ ପୂରା ଖାଇବୁ। ସେଇ ସମୟରେ କୁନି ପୁଅଟି କହୁଛି, ହଉ ଖୁଡ଼ି, ମୁଁ ଏବେ ଆସୁଛି, ମା ଯଦି ଜାଣିବ ମୁଁ ଏଠିକି ଆସିଛି ବୋଲି ମା ମୋତେ ପିଟିବ। ସେ କୁନି ପୁଅଟି ସେ ଖେଳନାଟାକୁ ନେଇ ତାଙ୍କ ଘରକୁ ଚାଲିଗଲା। ସିଏ ଯାଇ ତା ମାଆକୁ କହୁଛି, ମା, ଦେଖ ଏଇ ଖେଳନାଟା କେତେ ଭଲ ହେଇଛି। ଏଇ ଖେଳନାଟା ମୋତେ ପୂଜା ଖୁଡ଼ି ଦେଇଛନ୍ତି, ସେ ବହୁତ ଭଲ। ମାଳତୀ କହୁଛି, ହେଁ, ତୁ ସେ ବାଞ୍ଛ ସ୍ତ୍ରୀ ଲୋକ ପାଖକୁ ଯାଇଥିଲୁ? ଆରେ ମୁଁ କ'ଣ କରିବି, କାହା ପାଖକୁ ଯିବି, ତୋତେ ତ ନଜର ଲାଗିଗଲା। ଆଜି ସେ ସ୍ତ୍ରୀ ଲୋକକୁ ମୁଁ ଜମା ଛାଡ଼ିବିନି। ସେଇ ସମୟରେ ମାଳତୀ ସେ ଖେଳନାଟିକୁ ନେଇ ପୂଜା ଘରକୁ ଗଲା ଆଉ କହିଲା, ଆଲୋ ଏ ପିଙ୍କି, ତତେ ମୁଁ ଭଲରେ ବୁଝଉଛି, ମୋ ପୁଅ ଠାରୁ ଦୂରେଇକି ରହ, ବୁଝିଲୁ? ତୁ ତ ବାଞ୍ଝ, ତୋ ବାଞ୍ଛ ଛାୟା ମୋ ପିଲା ଉପରେ ଯେମିତି ନ ପଡ଼େ, କ'ଣ ବୁଝିଲୁ ନା ନାହିଁ? ଏତିକି କହି ସେ ଖେଳନାଟାକୁ ଫିଙ୍ଗି ପୂଜା ଘରୁ ପଳେଇ ଆସିଲା। ଏ କଥା ସବୁ ଶୁଣି ପୂଜା କାନ୍ଦିବାକୁ ଲାଗିଲା। ଯେନେ କେନେ ଉପାୟରେ ସେ ନିଜକୁ ସମ୍ଭାଳି ପୁଣି ଘର କାମରେ ନିଜକୁ ବ୍ୟସ୍ତ କରିଦେଲା। ତାହା ପରଦିନ ପୁଣି ସ୍ୱାମୀ ସ୍ତ୍ରୀ 2 ଜଣ ମାଛ ଧରିବା ପାଇଁ ନଈକୁ ଚାଲିଗଲେ। ନଟିଆ କହୁଛି, ହ୍ୟାଲୋ ପୂଜା, ଜାଲଟାକୁ ଟିକେ ଧରଲୋ, ମୋତେ ସେ ମାଛ ପାଣି ଭିତରକୁ ଟାଣି ନେବ, ଶୀଘ୍ର ହ୍ୟାଲୋ। ପୂଜା କହୁଛି, ହଁ ହଁ ମୁଁ ଯାଉଛି, ଟିକେ ରୁହ। ଆରେ ବାପରେ, ଆଜି ତ ଗୋଟେ ବଡ଼ ମାଛ ପଡ଼ିଲା ପରି ଲାଗୁଛି। ଯେନେ କେନେ ଉପାୟରେ 2 ଜଣ ଟାଣି ସେ ଜାଲଟିକୁ ବାହାରକୁ ଆଣିଲେ। ନଟିଆ କହୁଛି, ଆରେ ବାପରେ, ଆଜି ତ ସବୁଠାରୁ ବଡ଼ ମାଛଟି ପଡ଼ିଛି। ହେଇଟି ମୁଁ ଗୋଟେ କଥା କହିବି, ଆଜି ଏ ମାଛଟିକୁ ଆମେ ଘରେ ବନେଇବା। ଏଇ ଯେଉଁ ଆମ ପଡ଼ିଶା ଘର ମାଳତୀ ନାନୀ ପୁଅ, ସେ କହୁଥିଲା ମାଛ ତରକାରୀ ଭାତ ଖାଇବେ ବୋଲି, ମୁଁ ତାକୁ ଟିକେ ତିଆରି କରିଦେବି। ନଟିଆ କହୁଛି, ହଉ ଠିକ୍ ଅଛି, ତାହେଲେ ବଡ଼ ମାଛଟାକୁ ଆମ ଘରକୁ ନେଇଯିବା। 2 ଜଣ ମିଶି ସେ ବଡ଼ ମାଛଟିକୁ ଘରକୁ ନେଇ ଆସିଲେ। ଯେତେବେଳେ ନଟିଆ ସେ ମାଛଟିକୁ କାଟିବାକୁ ଲାଗିଲା, ସେ ଦେଖିଲା ମାଛ ପେଟରେ ଗୋଟେ ଛୁଆ ଅଛି। ତାକୁ ଦେଖି ଦୁହେଁ ଭାରି ଆଶ୍ଚର୍ଯ୍ୟ ହୋଇଗଲେ। ନଟିଆ କହୁଛି, ଆରେ ଇଏ କେମିତି ସମ୍ଭବ, ମାଛ ପେଟରେ ଗୋଟେ ଝିଅ?
ପୂଜା ଯାଇ ସେ ପିଲାଟିକୁ କୋଳେଇ ନେଉଛି। ଆଉ ସେ କହିଲା, ଯାହା ବି ହେଲା ଇଏ ହେଉଛି ଭଗବାନଙ୍କର ଦାନ, ମୁଁ ଆକୁ ମୋ ପାଖରେ ରଖିବି। ତାପରେ ଏଇ କଥାଟି ଗାଁ ସାରା ପ୍ରଚାର ହୋଇଯାଏ। ସେଇ ସମୟରେ ମାଳତୀ ଆସି ପୂଜାକୁ କହୁଛି, ଆଲୋ ଏ ପୂଜା, ମୁଁ ଶୁଣିଲି ତୁ ଗୋଟେ ମାଛ ପେଟରୁ ପିଲାଟେ ପାଇଛୁ। ସେଟା କାହା ଛୁଆ ମାନେ କାହା ଛୁଆ, ଯାହାର ବାପା ମାର ଠିକଣା ନାହିଁ, ତୁ ସେ ଛୁଆଟାକୁ ଆଣି ରଖିଛୁ। ପୂଜା ରାଗିକି କହୁଛି, କ'ଣ ହେଲା? ତାର ତ ମା ବାପା ନାଁର ଠିକ ଠିକଣା ନାହିଁ, ହେଲେ ଆମେ ଅଛୁ ତାର ମା ବାପା ହେବା ପାଇଁ। ତମେ ପଳେଇ ଯାଉ ଏଠୁ ଆମ ଘରୁ ଶୀଘ୍ର। ତମେ ଯଦି କାହାର ଭଲ ଚିନ୍ତା କରିପାରୁନ, ହେଲେ କାହାର ମନ୍ଦ ଟିକେ ଚିନ୍ତା କର। ଏଭଳି କଥା ଶୁଣି ପୂଜା କାନ୍ଦିବାକୁ ଲାଗିଲା। ସେହି ସମୟରେ ନଟିଆ ଆସି କହୁଛି, ଆଲୋ କ'ଣ ହେଲା, ତୁ କାନ୍ଦୁଛୁ କାହିଁକି? ପୂଜା ସବୁ କଥା ନଟିଆକୁ କହିଲା। ତାପରେ ପୂଜା ସେ ପିଲାଟିକୁ ଧରି କାନ୍ଦିବାକୁ ଲାଗିଲା। ଆଉ କହିଲା, ହେ ଭଗବାନ, ତମେ କାହିଁକି ମୋର ଏଭଳି ପରୀକ୍ଷା ନେଉଛ? ତମେ କ'ଣ ଚାହୁଁନ ମୁଁ ମା ହୁଏ ବୋଲି? ସେହି ସମୟରେ ସେ ଛୋଟ ପିଲାଟି ଜୋର ଜୋରେ ହାତ ବାଡ଼େଇବାକୁ ଲାଗିଲା। ତା ହାତରୁ ଖାଲି ସୁନାର ଟଙ୍କା ଗଳୁଥାଏ। ପୂଜା କହୁଛି, ହେଇଠି ଦେଖ ଆମ ଝିଅ ହାତରୁ କେମିତି ସୁନା ସବୁ ଗଳୁଛି। ନଟିଆ କହୁଛି, ଆରେ ଇଏ ତ ଭାରି ଚମତ୍କାର କଥା। ଇଏ କୌଣସି ପ୍ରକାର ସାଧାରଣ ଝିଅ ନୁହେଁ, ଇଏ ତ ଯାଦୁ ଜାଣିଛି। ସେଇ ସୁନା ଗୁଡ଼ିକୁ ନଟିଆ ବଜାରକୁ ନେଇ ତାଙ୍କ ଝିଅ ପାଇଁ ବହୁତ ସାରା ଖାଦ୍ୟ ନେଇକି ଆସିଲା। ଏତେ ସବୁ ଜିନିଷ ଦେଖି ମାଳତୀ କହୁଛି, ଆରେ ଏ ନଟିଆ, ତମେ ଏତେ ଜିନିଷ କୋଉଠୁ ଆଣିଲ ବା? ଚୋରି କରି ଏ ଟଙ୍କା ସବୁ ଆଣିଛ ବୋଧେ ନା? ନଟିଆ କିଛି ନ କହି ସେ ଘରକୁ ପଳେଇ ଆସିଲା। ଏମିତି କିଛି ଦିନ ଗଲା ପରେ ପୂଜା ମନରେ ଯାହା ଥାଏ ସେ ଝିଅକୁ ଧରି କହେ, ଆଉ ତାପରେ ତା ହାତରୁ ଖାଲି ସୁନା ଗଳେ। ସେମାନେ କିଛି ଦିନ ଭିତରେ ବହୁତ ଧନୀ ହୋଇଗଲେ। ହଠାତ୍ ଦିନେ ନଟିଆ ମନରେ ବିଚାର ଆସିଲା, ଏ ଛୁଆଟି କାହାର? ତା ବାପା ମା କିଏ? ପୂଜା କହୁଛି, ତମେ ମୋତେ ଏତେ କଥା କୁହନି। ଏ ଛୁଆଟା ହେଉଛି ମୋ ଛୁଆ, ଆକୁ ମୋ ଝିଅ କରି ପାଳିବି, ଆଉ ଭଲ ଘରେ ବାହା ଦେବି। କ'ଣ ବୁଝିପାରିଲ? ଇଏ ହେଉଛି ମୋ ଝିଅ, ଆମ ଝିଅ ସେ।